ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଆମେ ବର୍ତ୍ତମାନ ଆଜି ଯେଉଁ ହୋଟେଲରେ ରହିଛୁ, ସେ ହୋଟେଲର ଏଇଟା ହେଉଛି ତାର ନିଜସ୍ୱ ବିଚ୍। ସିଏ ଏ ବିଚ୍ କି ସିଏ ମେଣ୍ଟେନ୍ କରିଛି, ତାର ନିଜସ୍ୱ ବିଚ୍। ଗୋଟେ ବଡ଼ ହୋଟେଲ, ବହୁତ ଲୋକ ସେଠିକି ସମାଗମ ହେଉଛନ୍ତି। ଏବେ ବି ଲୋକ ଗାଧଉଛନ୍ତି, ସୂର୍ଯ୍ୟାସ୍ତ ହେଇ ଆସୁଛନ୍ତି। ଏଇଟା ହେଉଛି ପଶ୍ଚିମ ପଟ। ଆମେ ଆସିଲୁ, କାଲି ଥିଲୁ ଗେଲେରେ, ବର୍ତ୍ତମାନ ଆମେ କଲମ୍ବୋ ଫେରୁଛୁ। କଲମ୍ବୋରୁ ଅନୁରାଧାପୁର ଦେଇ, କାଣ୍ଡି ହେଇ ଗେଲେ ଆସିଲୁ। ଗେଲେରୁ ବର୍ତ୍ତମାନ ପୁଣି ଫେରିବୁ କଲମ୍ବୋ। କଲମ୍ବୋରୁ ତାପରେ ଆମେ ପଳେଇବୁ ମାଦ୍ରାସ, ଚେନ୍ନାଇ। ଏ ଗୋଟେ ପୁରା ଏ ଯେଉଁ ଟ୍ରିପ୍ଟା ଆମେ ବୁଲିଲୁ, ପୁରା ଶ୍ରୀଲଙ୍କା ଦେଶଟାକୁ ଆମେ ପରିଭ୍ରମଣ କରିଦେଲୁ। ମେନ୍ ଆମର ଥିଲା ଲକ୍ଷ୍ୟ ଯେ ଏଇ ଯେଉଁ ଆଜିକାଲି ଲୋକ କହୁଛନ୍ତି ଯେ ରାମାୟଣର କଥାବସ୍ତୁ ସତ୍ୟ ନୁହଁ। ଯଦି ସତ୍ୟ ନୁହଁ, ତାହେଲେ ଯେଉଁ ବାଲ୍ମୀକି ଯେଉଁ ଲେଖିଥିଲେ ଭାରତ ବିଷୟରେ, ଧରନ୍ତୁ ଅଯୋଧ୍ୟା ଏଗୁଡ଼ିକ ଲେଖିଲେ ଠିକ୍ ଅଛି, କିନ୍ତୁ ଏ ଯେଉଁ ଲଙ୍କାରେ ଯେଉଁ ଘଟଣା ଗୁଡ଼ିକ ଲେଖିଲେ, ଲଙ୍କାରେ ଯାହା ଘଟିଥିଲା, ରାବଣ ଥିଲା, ସୀତାଙ୍କୁ ନେଇକିରି ଆସିଥିଲା, ଇଏ ଯେଉଁ ବାଲ୍ମୀକି ଲେଖିଥିଲେ ଲଙ୍କା ବିଷୟରେ, ସେଗୁଡ଼ାକ ସମସ୍ତେ ଭାବୁଥିଲେ ମିଛ, ଇଏ ଗୋଟେ କାହାଣୀ। ତା କାହାଣୀ ଉପରେ ପର୍ଯ୍ୟବସିତ ହେଇଛି ଏଇ ଯେଉଁ ରାମାୟଣ। କିନ୍ତୁ ଆମେ ବର୍ତ୍ତମାନ ଏଇ ଯେଉଁ ଆସିଲୁ, ଏବେ ଯଦି କାହାଣୀ ହେଇଥାନ୍ତା, ତାହେଲେ ଏଠି ଏସବୁ ଜିନିଷ କେମିତି ଏ ଘଟଣାଟା ଗୁଡ଼ିକ ଘଟିଥାନ୍ତା? ଏଠି ରାବଣର ମହଲ କେମିତି ଆସିଥାନ୍ତା? ରାବଣର ଭେଟୁ ଯେଉଁଠି ତାର ଖଣ୍ଡା ପଡ଼ିକିରି ଦ୍ୱିଖଣ୍ଡ ହେଇଥିଲା, ସେ ଯେଉଁ କଥାର ଆଲୋଚନା ଅଛି, ସିଏ କେମିତି ଆସିଲା? ହନୁମାନଙ୍କର ମୂର୍ତ୍ତି କେମିତି ଆସିଲା? ଏବଂ ସୀତା ମାତାଙ୍କର ଅଶୋକ ବନରେ ତାଙ୍କର ପାଦଚିହ୍ନ ରହିବା ଏବଂ ଏଇ ଯେଉଁ ଇଏ ଗୁଡ଼ିକ ପଡ଼ିଲା, ସଞ୍ଜୀବନୀ ବୁଟି, ଯେଉଁ ସଞ୍ଜୀବନୀ ଗଛ ଯେଉଁ ପାହାଡ଼ର ଅଂଶ ବିଶେଷ ଯେଉଁ ପଡ଼ିଲା, ଯେଉଁ ଅଞ୍ଚଳ ରାମ ଲକ୍ଷ୍ମଣ, ସରି, ରାମଙ୍କର ନାଁରେ ଯେଉଁ ହ୍ରଦ, ଇଏ ସବୁ କେମିତି ଆସିଲା ଏ ଜାଗାକୁ? ଏଗୁଡ଼ିକ ଏଇ ଯେଉଁ ମୁଁ ଆସି ଯେଉଁ ବି ବର୍ତ୍ତମାନ ଯେଉଁ ଜାଗାରେ ରହିଛୁ, ସେଠି ଯେଉଁ ମନ୍ଦିର, କାଳୀ ମନ୍ଦିର ଯାଇଥିଲୁ, ସେ କାଳୀ ମନ୍ଦିରରେ କହିଲେ ଯେ ଏଇଠି ମଧ୍ୟ ରାବଣ ଆସିକିରି ମାତା ଦୁର୍ଗାଙ୍କୁ ପୂଜା କରୁଥିଲା। ମୁଁ ଯେଉଁ ଏଇ ହୋଟେଲରେ ରହୁଛି, ଏ ହୋଟେଲରକୁ ମୁଁ ଦେଖାଉଛି, ଗୋଟେ ବିରାଟ ହୋଟେଲ। ଆଜି ରାତିରେ ଏଇଠି ରହିବୁ। ଆଜି ରାତିରେ ଏଇଠୁ ରହିଲା ପରେ କାଲି ଆମେ ପୁରା ସିଧା କଲମ୍ବୋ ପଳେଇବୁ। କଲମ୍ବୋରେ 26 ତାରିଖ ଦିନ ରହଣି ରହିଲା ପରେ 27 ତାରିଖ ଦିନ ସକାଳୁ ଆମେ ପଳେଇବୁ ଚେନ୍ନାଇ। ଚେନ୍ନାଇରୁ 28 ତାରିଖ ଦିନ ପଳେଇବୁ ଭୁବନେଶ୍ୱର। ରହିଥାନ୍ତୁ। ଇଆଡ଼େ କିଛି ଘଟଣା ଚେନ୍ନାଇ ଏବଂ କିଛି ବନ୍ଧୁ କର୍ଣ୍ଣାଟକର କିଛି ଅଞ୍ଚଳ ବୁଲିକିରି ଦେଖିବା ପାଇଁ ଇଏ କରିଥିଲେ। ସେ ରାମଙ୍କ ଘଟଣା ଯେଉଁ ଘଟିଥିଲା, ତା ବିଷୟରେ ରିସର୍ଚ୍ଚ କରିବା ପାଇଁ କିଛି ବନ୍ଧୁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ କୁମ୍ଭ ଆସୁଥିବାରୁ ଅଯୋଧ୍ୟା ମୋତେ ଯିବାକୁ ପଡ଼ିବ। ଅଯୋଧ୍ୟାରେ ଯାଇ ସେଠି ସେଇ ରାମଙ୍କର ଯେଉଁ ଜନ୍ମସ୍ଥାନ, ସେ ବିଷୟରେ କିଛି ସଂଗ୍ରହ କରି, ଖବର ସଂଗ୍ରହ କରି ପ୍ରୟାଗରାଜରେ ଦର୍ଶନ କରି, ସ୍ନାନ କରି, ବିଶ୍ୱନାଥଙ୍କୁ ଦର୍ଶନ କରିକିରି। ଆସିବା ପାଇଁ ମନର ସ୍ଥିର କରିଛୁ। ତେଣୁ ସେ ସକାଶେ ମୋତେ 28 ତାରିଖରେ ଭୁବନେଶ୍ୱର ପଳେଇବାକୁ ପଡ଼ିବ। ମୁଁ ଯେଉଁ ହୋଟେଲରେ ରହୁଛି, ତାର ଏଇଟା ବିରାଟ ବଡ଼ ସୁଇମିଂ ପୁଲ୍, ପଇଡ଼ ବି ଥୁଆ ହେଇଛି। ପଇଡ଼ ଏ ଶ୍ରୀଲଙ୍କା ରେଟ୍ରେ ହେଉଛି 150 ଟଙ୍କା, 150 ଟଙ୍କା। ଶ୍ରୀଲଙ୍କାର 150 ମାନେ ଆମର ଟଙ୍କାରେ 48 ଟଙ୍କା ହେବ, 45ରୁ 48 ଟଙ୍କା ହେବ। ଆମର ଓଡ଼ିଶାରେ ତ ପଇଡ଼ ଗୋଟାକୁ 50 ଟଙ୍କା। ଗୋଟେ ପଇଡ଼ ପିଇଲେ ବହୁତ ପାଣି ବାହାରୁଛି। ସେ ସକାଶେ କେତେ ଗୁଡ଼ିଏ ଜିନିଷରେ ପ୍ରାୟ ଦରଦାମ ସମାନ ରହିଛି।